जय जगन्नाथ रोक ठोक को आपन को स्वागत करछु मु दुर्गाशीष। आज जहाँ सब बड़ आ चर्चित खबर थिला जे भंड बाप पुओ गिरफ हो चंती। ये जने बाप नंबरी आउ जने बेटा दस नंबरी थिले। ये भंड बाप पुओ हो चंती भंड गुरुजी बड़ गुरुजी मानस दास आउ तांको पुओ मनोरंजन दास। एवं बड़ कथा हेउछि सत्यव्रत नायक मर्डर केस रे दफा 302 लागिथिला मानस दास को उपरे। एवं यही घटना को मासे बीती सारा मासे पर एत विलंब कहीं पुलिस आगु धरू नाला कहीं पचरा उचरा कर ना जो मान धराई एत पचर जो चाप पड़ा पीड़ित मैंने स्वर उठेले से आक्शन एवं अर्गस ए घटनार खबर महाखुलासा कर पीड़ित मान स्वर सहित सामिल होता अर्गस आउ ये हूँ तार इंपैक्ट। किंतु बड़ प्रश्न जे कहीं गिरफ हो न मानस दास बीजेडी नेता एथिपाई जे तांकु सुरक्षा दौले बीजेडी रो नेता माने जोटा कांथ कौची कथा आज जतेबेले मो सहयोगी आम रिपोर्टर संतोष जाइथिले गिरफ परे तांको चांबर जो फोटो आसिला ये हेउची सब सही फोटो। एवं ए फोटो रो ही देखा जाउची जे किभली संपर्क थिला बीजेडी नेतांको सहित। प्रियदर्शी मिश्रंको कथा कोंतु एठी सो देखंतु जो फोटो सब अछि एवं प्रसन्न पारसाणी कथा कहतु प्रशांत नंदन कथा कहतु विभिन्न कार्यक्रम एमाने सब अच्छा कांथ कौची कथा जे कहीं घंट घोड़ा जाइला भंड गुरुजी मानस दास को। एवं आज जो ऑडियो आमर हस्तगत होता एक्सक्लूसिव आम देखू सांघातिक अश्लील भाषा कहते गोटे गुरु ठू ए भाषा ये गुरु नुह ये भंड गुरु डिबेट आरंभ करवा मानस दास को कांथ कहुची कथा ये होची सही विजुअल चैंबर विजुअल केते निविड़ संपर्क बीजेडी सहित से बीजेडी समस्ते थिले आराध्य जैकि पाद छुईकी मुंडिया मारुथिले शरण में पशिथिले ये सही दृश्य। डिबेट आरंभ करिबा मो सहित रहिबे रमेश नायक जी अत्याचार शिकार होती आम सहित विभिन्न समय स्टूडियो डिबेट रे भी सामिल होते आम सहित रहिबे बसंत जी हूँ सत्यव्रत नायकों पुतुरा जहाँ को हत्या करा जाइथिला अगस्त 1 रे। एवं आम सहित रहिबे आईनजीवी कल्पना पटनायक एवं डिबेट आरंभ करिबा नियाती डिबेट आरंभ करिबा आम सहित आईनजीवी कल्पना पटनायक जोड़ी होती मैडम जो दफा लगी दफा आपको कहीदे मानस दास को नारे दफा 302 363 364 201 120 बी 109 34 लगी कि बड़ प्रश्न जे चाप पड़ा बारंबार खबर प्रसारण कलु एवं पीड़ित मैंने जो स्वर उठेले बाध्य विरोधी मैंने भी हंगामा कले बाध्य ये पुलिस आक्शन नहीं ना मसे भितर आगु मानस दास गिरफ हवा कथा कल्पना मैडम। आज्ञा नमस्कार क्षमा प्रार्थना करूँ मानस चांद बोली बाहर जाइला रियली स्लीप अफ टंग बाहर जाइला आज वितर्क अर्गस टीवी को धन्यवाद दूची जे मानस दास मानववाद संगठन रुखिया पुओ जे कि अरेस्ट हो नथिले आपण मानकर जो दबाव पड़ा एवं साक्षी माने सेठी जो भाया साक्षी कही देइचंती एवं तांकर बयान को भित्ति करिकी वर्तमान पुलिस प्रशासन प्रेसर रे आसिकी तांको पुओ को अरेस्ट कले सेठी पई मु पुलिस प्रशासन को मध्य धन्यवाद दउची। किंतु धन्यवाद दबा पूर्वरु मु आमे समस्त ओडिसावासी अपेक्षा करिवु जे ए घटना को चापी दिया न जाउ ए तदंत ठीक भाबरे हो एवं आईपीसी 302 ऑफेंस एवं 498C 2334 आईपीसी जहाँ भी आईपीसी आपको अफेन्स अनुसार लगी एफआईआर रजिस्ट्रेशन से अनुसार इन्वेस्टिगेशन ठीक भाव करा जाओ जमी कौन सी तथ्य जो साक्षी माने जो कथा आज कहते से जमी कोर्ट रे होस्टाइल न हूँ आज जो बयान दौंस से बयान को से कायम रखत से इंसाफ पाइबे। किंतु मु जानी ये संगठन ताको दाबी दवापे मूल रु तूल पर्यंत चेष्टा करिवे एठी नेता मानकर मध्य प्रेशर पड़िबो कारण एठी मानव दास एकुटिया कल्प्रिट्स नुहंती जदि देखिबे जेतेबेले पुलिस रिमाइंडर नंबर तांको बहुत तथ्य आसिबो एवं जो पिक्चर आपण देखौथिले गणमाध्यम रे जो भले से निस्तुक माड़ मारुथिले जो पिला माने तांको माड़ मारुथिले से पिला मानको मुहरु बाहरिबो ए क्राइम करुचि के ए क्राइम पछरे कहार हात अछि एतरे नेता मंत्री किए इनवॉल्व अछंती कि नाही एतरे बड़ ऑफिसर माने इनवॉल्व अछंती कि नाही एसे मिशनरी
ଗ୍ରୁପ ର କୋଉ କୋଉ ଲିଡର ତା ଭିତରେ ତାକୁ ପ୍ରବର୍ତ୍ତାଇକି ଧର୍ମ ବିରୁଦ୍ଧରେ ଏ ଆଚରଣ କରାଯାଉଛି ଏବଂ ଯୋଉଠି ସ୍ତ୍ରୀ ମାନଙ୍କୁ କୁହାଯାଉଛି ସିନ୍ଦୁର ନ ପିନ୍ଧିବା ଚୁଡି ନ ପିନ୍ଧିବା ଘରେ ଯଦି କାହାର ଡେଥ ହେଇଯାଉଛି ତାକୁ ଶୁଦ୍ଧି କରିବେନି ଏବଂ ବୃନ୍ଦାବତୀଙ୍କୁ ମଧ୍ୟ ଅପମାନ କରାଯାଉଛି ଏ ଧର୍ମ ବିରୋଧୀ ଇଏ ପୁରା ସଙ୍ଗୀନ ଅପରାଧ ଇଏ ଅପରାଧକୁ ଯଦି ଠିକ ଭାବରେ ଆଜ୍ଞା ତଦନ୍ତ କରାଯାଏ ଇଏ ନିଶ୍ଚିନ୍ତ ଭାବରେ ଆଇନ ଅନୁସାରେ ଇଏ ଅନୁଯାୟୀ ଇଏ ନିଶ୍ଚିନ୍ତ ଭାବରେ ଦଣ୍ଡ ପାଇବ ଏ ବିଶ୍ୱାସ ଆପଣଙ୍କର ଅଛି ଏବଂ ଲ ଉପରେ ଆମର ଭରସା ଅଛି ସେ ନିଶ୍ଚିନ୍ତ ଭାବରେ ଦଣ୍ଡିତ ହବ ନିହାତି ଯୋଉ କଥା ଆପଣ କହୁଛନ୍ତି ନିଶ୍ଚିତ ଭାବେ ଦଣ୍ଡିତ ହେବ ଏ ଯୋଉ ଏଇ ଘଟଣାକ୍ରମ ହେଉଛି ଅଗଷ୍ଟ ମାସରେ ଅଗଷ୍ଟ ଏକରେ ସତ୍ୟବ୍ରତ ନାୟକ ଯିଏ ମାନସ ଦାସଙ୍କ ସଭାକୁ ଯାଇଥିଲେ କିନ୍ତୁ ତାଙ୍କୁ କୁହାଯାଇଥିଲା ଆଉ ଜଣଙ୍କୁ ଆଣିବୁ ବେଲେଶ୍ୱର ବୋଲି ଜଣଙ୍କୁ ଆଣିବୁ ସେ ନେଇକି ଯାଇନଥିଲେ ବୋଲି ସେଇଠି ମାଡ଼ ମାନିଲେ ମାନସ ଦାସଙ୍କ ଲୋକମାନେ ମାନବବାଦ ସଂଗଠନ ଲୋକମାନେ ତାଙ୍କୁ ନେଇଗଲେ ଏବଂ ତାଙ୍କୁ ହତ୍ୟା କରିକି ପୋଡ଼ିଦେଲେ ଏବଂ ଆଶ୍ଚର୍ଯ୍ୟ କଥା ବସନ୍ତ ଯଦି ଆମ ସହିତ ଯୋଡ଼ି ହେବେ ଏପର୍ଯ୍ୟନ୍ତ ଯୋଡ଼ି ହେଇନାହାନ୍ତି ଯଦି ଯୋଡ଼ି ହେବେ ତାହେଲେ ତାଙ୍କ ରିଆକ୍ସନ୍ ବି ନେବା ଯେ କିଭଳି ଭାବେ ତାଙ୍କ ଆଖି ସାମ୍ନାରେ ପୋଡ଼ି ଦିଆଗଲା ତାଙ୍କ ଦାଦାଙ୍କୁ ଏବଂ କୁହାଗଲା ଯେ ଗୁରୁଜୀ କହିଛନ୍ତି ମାନେ ଗୁରୁଜୀ ସେଠି ଯାହା ଚାହିଁବେ ସେୟା ହେଉଥିଲେ ଭଣ୍ଡଗୁରୁ ହେଉଛନ୍ତି ମାନସ ଦାସ ଏବଂ ବିଭିନ୍ନ ଜାଗାରୁ ଅଭିଯୋଗ ଆସିଛି ଅନୁଗୁଳରୁ କେନ୍ଦୁଝରରୁ ବେଗୁନିଆରୁ ଏବଂ ସମସ୍ତେ ଏଇ ଅଭିଯୋଗ ଆଣୁଛନ୍ତି ଆହୁରି ସାଙ୍ଘାତିକ କଥା ତାପରେ ଯେଉଁ ଭିଡ଼ିଓ ଭାଇରାଲ ହେଲା ମାଗୁଣୀ ନାୟକଙ୍କର ତାଙ୍କ ପୁଅଙ୍କୁ ଅତି ନିର୍ମମ ଭାବେ ମାଡ଼ ମାରୁଛନ୍ତି ସେ ଭିଡ଼ିଓ ଭାଇରାଲ ହେଲା ପରେ ଏ ଘଟଣା ସାମ୍ନାକୁ ଆସିଲା ଅର୍ଗସ୍ ପ୍ରଥମେ ମହାଖୁଲାସା କରିଥିଲା ଏବଂ ପୀଡ଼ିତଙ୍କ ସ୍ୱର ହୋଇକି ସାମ୍ନାକୁ ଆଣିଥିଲା ଏସବୁ ସାଙ୍ଘାତିକ କଥା ଯେଉଁ କଥାରେ ଥିଲା ଯେ ଗ୍ରାମଦେବୀଙ୍କ ଉପରେ ବୋଦା ରକ୍ତ ପକାଇବା ସିନ୍ଦୁର ନ ପିନ୍ଧିବା ଶଙ୍ଖା ନ ପିନ୍ଧିବା ଏସବୁ ବାଧ୍ୟ କରାଯାଉଥିଲା ଏବଂ ଶପଥ ତାଙ୍କର ଯେଉଁ ଅଛି ସେଥିରେ ବି ଉଲ୍ଲେଖ ଥିଲା ଆମ ସହିତ ରମେଶ ନାୟକ ଯୋଡ଼ି ହୋଇଛନ୍ତି ରମେଶ ବାବୁ ଆମେ ଏଇ ଷ୍ଟୁଡ଼ିଓରେ ବସିକି ଆମେ ଆଲୋଚନା କରୁଥିଲେ ଆପଣ ସେଦିନ ଆପଣଙ୍କ ଆଖିରେ ଲୁହ ଥିଲା ମାଉସୀଙ୍କ ଆଖିରେ ଲୁହ ଥିଲା ଯେ ମାନସ ଦାସ କେବେ ଗିରଫ ହେବ ମାନସ ଦାସ ଗିରଫ ହେଇଛନ୍ତି ଆଜ୍ଞା ମାନସ ଦାସ ଗିରଫ ହୋଇଛନ୍ତି ତାଙ୍କର ପୁଅ ବି ଗିରଫ ହୋଇଛି ଆମେ ବହୁତ ଖୁସି ତଥାପି ଖୁସି ନୁହଁ ଆଜ୍ଞା ପୋଲିସ ଇନଭେଷ୍ଟର ଚାଲୁ ସିବିଆଇ ଇନ୍ସପେକ୍ଟର ଚାଲୁ ଆଉ କ୍ରାଇମବ୍ରାଞ୍ଚ ଚାଲୁ ତାପରେ ଯାଇକିରି ଆମେ ଖୁସି ହବୁ ଆଜ୍ଞା ଏତିକିରେ ଆମେ ଖୁସି ନୁହଁ ସେଇଟା ହଉଛି ବେଇମାନୀ ମାନସ ଦାସ ଆମର ସର୍ବନାଶ କରିଛି ଆମ ପିଲାଙ୍କର ଭବିଷ୍ୟତ ନଷ୍ଟ କରିଦେଇଛି ତା ଲୋକଙ୍କୁ ଲଗାଇକିରି ଆମର ସର୍ବସ୍ୱ ନେଇଛି ଆମେ ପିନ୍ଧିବାକୁ ପାଇଲୁ ନାହିଁ କି ଖାଇବାକୁ ମୁଠେ ପାଇଲୁ ନାହୁଁ କି ଆମେ ପିଲାମାନେ ଭବିଷ୍ୟତ ବି ନଷ୍ଟ ହେଇଗଲା କଣ କରିବୁ ଆମେ ପିଲା ଜନ୍ମ କରିକିରି ଆମେ ବାପା ମା କି ବାପା ମା ଆମେ ଆମର ଯୋଉ ପିଲାଙ୍କର ଭବିଷ୍ୟତ ନଷ୍ଟ କରିଦେଲା ଲୋକ ଲଗେଇକିରି ଆମେ ପିଲାମାନେ କେତେ ଆଶା କରିଥିଲୁ ମୋ ପୁଅ ଚାକିରି ଟିକେ କରିବ କି ମୋ ଝିଅ ଟିକେ ପାଠ ପଢିଲେ ଭଲ ସୁନ୍ଦର ବର ଟିକେ ପାଇବ ସେ ତ ବିଫଳ ହେଇଗଲା ଆମର ଆଉ କଣ ଛୁଆ ଜନ୍ମ କରିକିରି ଆମେ କି ବାପା ମା ଆମକୁ ଏତିକି ଅନୁରୋଧ ଆପଣଙ୍କୁ କରୁଛୁ କ୍ରାଇମବ୍ରାଞ୍ଚ ତଦନ୍ତ ହଉ ସିବିଆଇ ତଦନ୍ତ ହଉ ପୋଲିସ ତଦନ୍ତ ହଉ ତାପରେ ଯୋଉ ଦଣ୍ଡଟା ହବ ଆମେ ଖୁସି ହବୁ ରମେଶ ବାବୁ ଆପଣଙ୍କ ଭିତରେ ଇଏ ମାନସ ଦାସ ବିରୋଧରେ ସାକ୍ଷୀ ଦେବା ପାଇଁ ଲଢ଼େଇ କରିବା ପାଇଁ ସେ ସାହସ ଏବେ ଆସିଯାଇଛି ଆପଣ ପୁଲିସକୁ ଜଣେଇଲେ ପ୍ରଶାସନକୁ ଜଣେଇଲେ ବର୍ଷ ବର୍ଷ ହେଲା କେହି ଶୁଣିଲେନି କିନ୍ତୁ ଏବେ ଆପଣ ସେ ସାହସ ଆସିଛି ଆପଣଙ୍କର ଆଜ୍ଞା ଏବେ ବି ସାହସ ଆସିଛି ଆପଣଙ୍କ ଆଗରେ ଠିଆ ହେବାକୁ କୋର୍ଟ କଚେରୀରେ ଠିଆ ହେବାକୁ ଆମର ଏବେ ସାହସ ଆପଣମାନଙ୍କ ସାହାଯ୍ୟରେ ଆମେ ଠିଆ ହେଇପାରିବୁ ଆମ ପଛରେ କେହି ନଥିଲେ ବୋଲି ସିନା ଭୟ କରୁଥିଲୁ ଆମେ ଆମ ପଛକୁ ଆପଣମାନେ ଠିଆ ହେଇଛନ୍ତି ଆମେ ଆଉ ଭୟ କରିବା ଚାନ୍ସ ନାହିଁ ନିହାତି ରମେଶ ବାବୁ ଅର୍ଗସ୍ ଆପଣଙ୍କ ସହିତ ଅଛି ଆଗରୁ ଥିଲା ଅଛି ଆଉ ରହିବ ଆପଣଙ୍କ ଏ ଲଢ଼େଇରେ କାରଣ ଆପଣ ସାହସ କରିକି ସ୍ୱର ଉଠାଇଛନ୍ତି ଏବଂ ଇଏ ଗୋଟେ ଭଣ୍ଡ ଇଏ ଗୁରୁଜୀ ଯିଏ ଗୋଟେ ସନାତନ ବିଶ୍ୱାସ ବିରୋଧୀ ଏବଂ ଯିଏ ଜଣେ ହତ୍ୟାକାରୀ ଅଭିଯୁକ୍ତ ଯିଏ ତାଙ୍କ ନାଁରେ ହତ୍ୟା ଅଭିଯୋଗ ଅଛି ଏବଂ ସିଏ ମାରପିଟ୍ କରିକି ଗୁଣ୍ଡାଗର୍ଦି ସେଠି କରୁଥିଲେ ରମେଶ ବାବୁ ସେଦିନ ମାଉସୀ କହିଲା ବେଳେ କାନ୍ଦି ପକାଉଥିଲେ ଯେ କିଭଳି ଭାବେ ଆପଣଙ୍କୁ ମାଡ଼ ହେଉଥିଲା ଆଉ ମାଉସୀ ସେଠି ଛିଡ଼ା ହେଇଥିଲେ ଏବଂ ପୁଅମାନେ ଥିଲେ ତାଙ୍କୁ ବି ସେମାନେ ବି ଅସହାୟ ଥିଲେ କିନ୍ତୁ ଏବେ ଆଉ ଆପଣ ଅସହାୟ ନାହାନ୍ତି ଆପଣ ଲଢ଼ୁଛନ୍ତି କିନ୍ତୁ ସେହି ସମୟର ଘଟଣା ମନେ ପକାଇଲେ ଆଉ ଏବେ ମାନସ ଦାସଙ୍କୁ ଦେଖିଲେ କେଉଁଠି ତ ଗୋଟେ ଆତ୍ମସନ୍ତୋଷୀ ଆସୁଥିବ ଯେ ଏଇ ଲୋକ ଆମକୁ ଏମିତି ଅତ୍ୟାଚାର କରିଥିଲା ଏବେ ସିଏ ଜେଲ୍ ଯିବ ସେ ଲୋକକୁ ଆମେ ଦେଖିଲେ ଆମର ଏବେ ବି ଆମ ମନ ଭିତରେ ପୁରା ଜଳି ଉଠୁଛି ଏ ଲୋକ ବେଇମାନୀ ଲୋକ ଏ ଲୋକ ଲଗାଇକିରି ଆମ ସର୍ବନାଶ କରିଛି ତା ମୁହଁକୁ ଦେଖିଲେ ଆମେ ଛେପ ପକେଇବାକୁ ଇଚ୍ଛା ଲାଗିବ ଆମକୁ ଯୋଉ ପ୍ରକାର ପରିସ୍ଥିତି ଲୋକ ଲଗେଇକିରି କରିଛି ତା ଲୋକଙ୍କୁ ଯଦି ନ କରିଥାନ୍ତା ତା ଲୋକ ଏତେ ସାହସ କରିଥାନ୍ତା ଆମ ଧନ ସମ୍ପତ୍ତି ନେବାକୁ ଆମ ଘର ଦ୍ୱାର ବୋହିକିରି ନେବାକୁ ଇଏ ଏତେ ବେଇମାନୀ ଇଏ ଏଇ ଶିକ୍ଷା ଦେଇଛି ଲୋକମାନଙ୍କୁ
ସିଏ ତା ଅର୍ଡର ନଯିବ ସିଏ ତାକୁ ଏମିତି ନିର୍ଯାତନା ଦେବେ ଏଇଟା ହଉଛି ବେଇମାନୀ ସିଏ ମାନସ ଦାସ ନୁହଁ ସେଇଟା ବେଇମାନୀ ଦାସ ବେଇମାନ ଦାସ ଇଏ ମାନସ ଦାସ ନୁହଁ ଇଏ ବେଇମାନ ଦାସ ମୁଁ ଆପଣଙ୍କ ରିଆକ୍ସନ ନେବି ରମେଶ ବାବୁ ଟିକେ ଥାନ୍ତୁ ଫୋନ ଲାଇନରେ ବସନ୍ତ ଆମ ସହିତ ଯୋଡ଼ି ହେଇଛନ୍ତି ବସନ୍ତ ଏଫଆଇଆର ଦେଇଥିଲେ ବସନ୍ତ ହେଉଛନ୍ତି ସତ୍ୟବ୍ରତ ନାୟକଙ୍କ ପୁତୁରା ଏବଂ ସତ୍ୟବ୍ରତ ନାୟକଙ୍କୁ ହତ୍ୟା କରାଯାଇଥିଲା ସେଇଥିରେ ଦଫା 302 ଲାଗିଥିଲା ବସନ୍ତ ଆପଣଙ୍କ ରିଆକ୍ସନ ନେବି ଆଗରୁ ଗିରଫ ହେବାର ଥିଲା ବହୁତ ବିଳମ୍ବରେ ଗିରଫ ହେଇଛନ୍ତି ବସନ୍ତ ଆଜ୍ଞା ମୋତେ ବହୁତ ମାନସ ଦାସ ମନୋରଞ୍ଜନ ଦାସ ବାପା ପୁଅ ଗିରଫ ପର୍ଯ୍ୟନ୍ତ ବହୁତ ବହୁତ ଖୁସି ଲାଗିଛି ଭାଇମାନେ ବହୁତ ମୋତେ ସହଯୋଗ କରି ଆରେଷ୍ଟ କରିଛନ୍ତି ମୋତେ ବହୁତ ଖୁସି ଲାଗିଛି ଏ ହଉଛି କଥା ଆଜ୍ଞା ବହୁତ ଲୁଟି ଖଟି ଠକି ଠକି ସେ ଆମକୁ ଖାଉଥିଲେ ସମାଜକୁ ବସନ୍ତ ଯେଉଁଦିନ ଆପଣ ପ୍ରଥମେ ମୁହଁ ଖୋଲିଲେ ଅର୍ଗସରେ ହିଁ ଆପଣ ପ୍ରଥମେ ମୁହଁ ଖୋଲିଥିଲେ ମୁଁ ଆପଣଙ୍କ ଇଣ୍ଟରଭ୍ୟୁ ନେଉଥିଲି ଆପଣ ଯେଉଁ କଥା କହିଲେ ଯେଉଁ ହୃଦୟ ବିଦାରକ ମୋତେ ବି ବହୁତ କଷ୍ଟ ହେଲା ଯେ ଆପଣଙ୍କୁ ଡାକିକି ନେଲେ ଆପଣଙ୍କ ଦାଦାଙ୍କ ମୃତଦେହକୁ ସେତେବେଳେ ଶବ ସତ୍କାର ପାଇଁ ଥୁଆ ହେଇଥିଲା ଆପଣଙ୍କୁ ଜବରଦସ୍ତି ଡାକିକି ନେଲେ ଏବଂ ମୁଖାଗିନି ପାଇଁ ବାଧ୍ୟ କଲେ ଶବ ବି ଆପଣଙ୍କୁ ଦେଲେନି ଡେଡ୍ ବଡି ବି ଆପଣଙ୍କୁ ଦେଲେନି ବସନ୍ତ ଡାକିକି ନେଇକି ମତେ କହିଲେ ଚଣ୍ଡିଆବଲା ଠିକ ଆସେ ଚଣ୍ଡିଆବଲା ଠିକ ଗଲି ଚଣ୍ଡିଆବଲା ଗଲା ପରେ ସେଠି ଦି ଜଣ ଛିଡ଼ାନ୍ତି ସପନେଶ୍ୱର ନାୟକ ଆଉ ଅର୍ଡର ଟୋକା ଛିଡ଼ା ଥିଲା ଦି ଜଣ ସେ ଗଲେ ଆଗରେ ମୁଁ ପଛ ବସିଲି ପଛ ଗଲା ଭିତରେ ସ୍ପଷ୍ଟ ଭାବେ ତାଙ୍କ କଥାକୁ ଆମେ ଶୁଣିପାରୁନୁ ଦର୍ଶକ ବି ଶୁଣିପାରୁନଥିବେ ତାଙ୍କର ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଫୋନ୍ ଲାଇନ୍ରେ ରଖନ୍ତୁ ମୁଁ ତାଙ୍କ ରିଆକ୍ସନ୍ ନେବି କିନ୍ତୁ ଏବେ ମୁଁ ଆସିବି କଳ୍ପନା ମ୍ୟାଡ଼ାମ୍ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେଉଁ ରିଆକ୍ସନ୍ ଆମେ ନେଉଛୁ ଏକଥା ମୁଁ ପ୍ରଥମେ ଟିକେ ନେଇଯାଏ ସତ୍ୟବ୍ରତ ଆମ ରମେଶ ନାୟକଙ୍କର ତାଙ୍କଠୁ ଆପଣ ବେଟର ବୁଝିପାରିବେ ରମେଶ ବାବୁ ଆପଣ କାହିଁକି ସଂଗଠନରେ ସାମିଲ ହେଇନଥିଲେ ବାରମ୍ବାର ଆପଣ କହିଛନ୍ତି କିନ୍ତୁ ଆଉ ଥରେ ଦର୍ଶକ ଜାଣନ୍ତୁ ଯେ ଇଏ କେଉଁଭଳି ଭାବେ ଘୃଣ୍ୟ କାମ କରୁଥିଲେ ଆଜ୍ଞା ମୁଁ ଯେତେବେଳେ 13 ମସିହାରେ ଆଜ୍ଞା ସଂଗଠନକୁ ଯାଇଥିଲି ଦୁଇ ଚାରିଟା ମିଟିଂ ଯାଇଥିଲି ଆଜ୍ଞା ସେତେଇ ତାଙ୍କର ଟପିକ ଚାଲିଲା ଯେ ଆମ ସାଥିରେ ସଂଗଠନରେ ସାମିଲ ହେଲେ ଠାକୁର ମାନଙ୍କୁ ମୁଣ୍ଡିଆ ମାରିବ ନାହିଁ ଘରେ କୌଣସି ଦେବାଦେବୀଙ୍କର ଫଟୋ ଲାଗିବ ନାହିଁ ଆଉ ମାଇକୀ ମାନେ ଶଙ୍ଖା ପିନ୍ଧିବେ ନାହିଁ ସିନ୍ଦୁର ପିନ୍ଧିବେ ନାହିଁ କେତେକ ସେ କହିଲେ ତେଣୁ ଆମକୁ ସେ ପରିବେଶଟା ଭଲ ଲାଗିଲାନି ଆଜ୍ଞା ତେଣୁ ମୁଁ ଛା ଛା ରହିଗଲି ଯେତେବେଳେ ରହିଗଲି ତାଙ୍କର ଯୋଉ ଅନ୍ୟମାନେ ଯୋଉ କର୍ମୀମାନେ ରହିଲେ ମତେ ବିରୋଧ କଲେ କାହିଁକି ଯିବ ନାହିଁ ବୋଲି ମୁଁ କହିଲି ନାଇଁ ନାଇଁ ଆମକୁ ସେ ସମୟଟା ଭଲ ଲାଗୁନି ସେଇଠୁ ଆଜ୍ଞା ପାଟିତୁଣ୍ଡ ଗାଁରେ ଚାଲିଲା ଆମକୁ ସଦା ପକା ଦୁନିଆ ପକାରେ କଲେ ଯେତେବେଳେ ଡାକିଲେ ମୁଁ ଯେତେବେଳେ ମନା କରିଦେବି ସେଇଠୁ ସଦା ପକା ଚାଲିଲା ତା କର୍ମୀମାନେ ଯେତେବେଳେ ମନା କରିଦେଲେ ସେଇଠୁ ପାଟିତୁଣ୍ଡ ଚାଲିଲା ଯେତେବେଳେ ସିଏ ଆମକୁ ମାରଧୁମ କଲେ ଆମେ ବି ସେମିତି ମାରଧୁମ କଲୁ ଆଉ କଣ ସିଏ ଖାଲି ଆମକୁ ବାଡ଼ଉଥିବେ ଆମେ ଖାଲି ସହୁଥିବୁ ନା କଣ ବିବାହର ହେଲେ ଝିଅ ଝିଅ ବିବାହର ହେଲେ ଆଜ୍ଞା ବେଦି କରିବେ ଟେଣ୍ଟ କରିବେ କେତେ ସୁନ୍ଦର ଭୋଜି ଭାତ ଚାଲିବ ତେଣୁ ତାର ନୀତି ନିୟମ ସେଇଟା ନାହିଁ ଆମ ଝିଅ ପୁଅ ବାହା ହେଲେ ଯାଇକି ମାଂସ ଦାସ ବାହା କରିବ ସିଏ କଣ କଣ ଇଏ ସ୍ୱୟଂ ଭଗବାନ ଆମେ ଛୁଆ ଜନ୍ମ କରିବୁ ସିଏ ବାହା କରିବ ଆମ ଝିଅ ଭଗବାନ ନିଜକୁ ସେୟା ଭଳି ପ୍ରୋଜେକ୍ଟ କରୁଥିଲେ ଏବଂ ପୂଜା କରନି ବୋଲି କହୁଥିଲେ କଳ୍ପନା ମ୍ୟାଡମ୍ ଏ ଯୋଉ ସାଙ୍ଘାତିକ ଅଭିଯୋଗ ଆଣୁଛନ୍ତି ଆମେ ଆଗରୁ ବି ରିଆକ୍ସନ୍ ହେଇଛୁ କିନ୍ତୁ ସିନ୍ଦୁର ଲଗେଇବନି ଅଳତା ଲଗେଇବନି ଶଙ୍ଖା ପିନ୍ଧିବନି ଏବଂ ଏ ଯେଉଁ ଭାବା ଇଏ ହିନ୍ଦୁ ଭାବାବେଗ ଇଏ ଗୋଟେ ଧାର୍ମିକ ଭାବାବେଗ ଉପରେ ଇଏ ଆଘାତ ଜବରଦସ୍ତି କରାଯାଉଥିଲା ଇଏ ବି ଗୋଟେ ଦଣ୍ଡନୀୟ ଅପରାଧ ନିଶ୍ଚିତ ଆଜ୍ଞା କାରଣ ଦୁର୍ଗାଶିଷ ବାବୁ ଦେଖନ୍ତୁ ସିଏ ଯୋଉଭଳିଆ ଆଲିଗେସନ୍ ଆଣିଛନ୍ତି ରମେଶ ନାୟକ ଆଣିଛନ୍ତି ମୁଁ ପ୍ରଥମେ ସେ ଉତ୍ତର ଦେବା ପୂର୍ବରୁ ମୁଁ ଗ୍ରାମବାସୀଙ୍କ ପାଖରେ ଗୋଟେ ଅନୁରୋଧ ରଖିବି ଆଜି ଯୋଉ ଅପରାଧ ପାଇଁ ଆଜି ମୁଣ୍ଡ ଟେକିଛନ୍ତି ଏବଂ ଅର୍ଗସ ତାକୁ ଖୁଲାସା କରିଛି ସତ୍ୟର ସନ୍ଧାନ କରିକି ଆଜି ଆପଣମାନେ ଆଜି ଏ ଜାଗାରେ ଆସିଛନ୍ତି ମୋର ସମସ୍ତ ଗ୍ରାମବାସୀଙ୍କୁ ଅନୁରୋଧ ରହିବ ଏ କେସ୍କୁ ସେଇଭଳିଆ ଭାବରେ ଆପଣମାନେ ଡିଲ୍ କରିବେ ଯେତେବେଳେ କୋର୍ଟକୁ ଯିବେ ସାକ୍ଷୀ ଦେବେ ଯେତେବେଳେ ସେ ସାକ୍ଷୀମାନେ ଯେତେବେଳେ ହୋଷ୍ଟାଇଲ୍ ନ ହୁଅନ୍ତୁ ଯୋଉ ସାକ୍ଷୀ ଯୋଉଭଳିଆ ଆଜି ବୟାନ ଦଉଛନ୍ତି ଯେତେବେଳେ ପେପରରେ ଯାହା ପୋଲିସ ବାବୁଙ୍କ ଆଗରେ କହିଥିବେ ସେ କଥାକୁ ଯେମିତି ହେଲେ ମନେ ରଖିକି ତାକୁ କୋର୍ଟରେ ପ୍ଲେସ୍ କରିବେ ନହେଲେ ଆପଣଙ୍କର ଯୋଉ ଆଜି ଦୃଢ ମନୋଭାବ
ଆଜି ଯୋଉ ଦୃଢ ମନୋଭାବ ନେଇକି ଆପଣ ଫାଇଟ୍ କରିଛନ୍ତି ଏବଂ ସତ୍ୟର ସନ୍ଧାନରେ ଆଜି ଆସିକିନି ଆପଣ ଫଳ ପାଇଛନ୍ତି। ମାନବ ଦାସ ଏବଂ ତା ପୁଅ ଯୋଉ ଭଳିଆ ଆକ୍ଟିଭିଷ୍ଟ ତାଲିବାନର ଶାସନ ସେ କରୁଥିଲେ ଏବଂ ପୁରା ଗ୍ରାମବାସୀ ତାଙ୍କ ଉପରେ ଅତିଷ୍ଠ ହେଇଯାଇଛନ୍ତି, ସ୍ତ୍ରୀ ଜାତିକୁ ଅପମାନ ଦେଇଛନ୍ତି, ଧର୍ମକୁ ବିରୋଧ କରିଛନ୍ତି ଏବଂ ସିଏ ସେମାନଙ୍କ ପାଖରୁ କୋଉ ଭଳିଆ ଭାବରେ ପଇସା ଇନକମ୍ କରିବ ସେ ସୋର୍ସ ରେ ଯାଇଛନ୍ତି ଏବଂ ତା ଭିତରେ ଯୋଉ ସଂଗଠନ ତାଙ୍କୁ ସାହାଯ୍ୟ କରିଛି ସେ ମଧ୍ୟ ସାମ୍ନାକୁ ଆସିବ। ଏବଂ ରହିଲେ ସତ୍ୟବ୍ରତ ନାୟକ, ଯିଏକି ବସନ୍ତ ନାୟକ ଯୋଉ କଥା କହୁଥିଲେ ତାଙ୍କ ପୁତୁରା, ଏ ଜିନିଷକୁ ସେ 302 ରେ ରେଜିଷ୍ଟ୍ରେସନ ହେଇଛି FIR। ଆପଣ ଦେଖନ୍ତୁ ଏ ବୟାନ ଯେମିତି ହେଲେ କୋର୍ଟରେ ସତ୍ୟାସତ୍ୟ ଭାବରେ ଆପଣ ବୟାନକୁ ପ୍ଲେସ୍ କରିବେ। ଆଜି ଯାହା ମୁହଁରେ ଆଣୁଛନ୍ତି କୋର୍ଟରେ ଯେତେବେଳେ ଟ୍ରାଏଲ ହବ ଏ କଥାକୁ ଯେମିତି ହେଲେ ପ୍ଲେସ୍ କରିବେ। ବ୍ରେକ୍ ପରେ ରୋକଟକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଦୁର୍ଗାଶ୍ରୀ, ଯେଉଁ ଟପିକ୍ ରହିଛି ଯେ ଆଜି ଦୁଇ ଭଣ୍ଡ ମାନସ ଦାସ ଏବଂ ମନୋରଞ୍ଜନ ଦାସ ଗିରଫ ହୋଇଛନ୍ତି, ଯେଉଁ କାଣ୍ଡ ଘଟାଇଛନ୍ତି, ସାଙ୍ଘାତିକ ଅଭିଯୋଗ ରହିଛି ମାନସ ଦାସଙ୍କ ନାଁରେ ହତ୍ୟା ଅଭିଯୋଗ ଏବଂ ହତ୍ୟା କାହାର, ସତ୍ୟବ୍ରତ ନାୟକ ଏବଂ ତାଙ୍କ ପୁତୁରା ବସନ୍ତ ନାୟକ ଯାଇକି FIR ଦେଇଥିଲେ। ବସନ୍ତ, ଆଜି ବାପ ପୁଅ ଗିରଫ ହୋଇଛନ୍ତି, ଆପଣଙ୍କର ଯେଉଁ ଅଭିଯୋଗ ଥିଲା ସେଥିରେ ଦଫା 302 ଲେଖିଥିଲା ମାନସ ଦାସଙ୍କ ନାଁରେ, ସେ ଆଜି ଗିରଫ ହୋଇଛନ୍ତି, ଆପଣଙ୍କୁ ଲାଗୁଛି ଆପଣଙ୍କୁ ନ୍ୟାୟ ମିଳିବ? ବସନ୍ତ ଆଜ୍ଞା, ମିଳିବ, ନ୍ୟାୟ ମିଳିବ। ବସନ୍ତ, ପ୍ରଥମେ ଆପଣ ଯାଇକି ଯେତେବେଳେ FIR ଦେଲେ ଆପଣ ଭୟଭୀତ ଥିଲେ ଯେ ମାନସ ଦାସ ବଡ଼ ଗୁରୁଜୀ, ସାନ ଗୁରୁଜୀ, ତାଙ୍କର ଏଡ଼େ ବଡ଼ ସାମ୍ରାଜ୍ୟ, ଆପଣ ଭୟଭୀତ ଥିଲେ FIR ଦେଲା ବେଳେ? ଆପଣଙ୍କୁ ଧମକା ଯାଇଥିଲା? ଆଜ୍ଞା, ବହୁତ ଧମକ ଦେଇଥିଲା। କିଏ? ଯେଉଁମାନେ ମୋ ଦାଦାକୁ ମାରିଥିଲେ ସେମାନେ ଧମକ ଦେଇଥିଲେ। କ'ଣ ବୋଲେ, ଯଦି କେସ୍ ଦେବୁ ତାହେଲେ ତୋତେ ମାରିଦେବୁ, ତ ଦାଦାକୁ ଯେ ମୋତେ ମାରିଲୁ ତୋତେ ବି ସେମିତି ମାରିଦେବୁ, କେସ୍ ଦେବୁନି। ଆଚ୍ଛା, ସେ ଅଗଷ୍ଟ 1 ଦିନ କ'ଣ ହେଇଥିଲା, କାହିଁକି ଏଭଳି କାଣ୍ଡ ଘଟିଲା? ସେ ସ୍କୁଲରେ ମିଟିଂ କରିଥିଲେ, ଏଇ ଯେଉଁ ତାଙ୍କୁ ସ୍ୱପ୍ନ ସାହିର ନୂଆ ଡିଙ୍ଗ ନସେରେ ଗୋଟେ ମିଟିଂ କରିଥିଲେ। ମିଟିଂ କଲା ଭିତରେ ତାକୁ ଆଣ୍ଠ, ଦାଦାଙ୍କୁ ଆଣ୍ଠ ବସେଇଲେ, ସେଠୁ ଆଣ୍ଠ ବସେଇକି ତାକୁ ଧମଚମକ ଦେଲେ, ତୁ କାଇଁ ସଂଗଠନ କେବେ କାମ କରୁନୁ, 2 ବର୍ଷ ତ ଆଜ୍ଞା ଲକଡାଉନ ଥିଲା, ଆଉ ଯାଇ ହେଲାନି, କିଛି ହେଲାନି, କିଛି କରିହେଲାନି, ନା କାହିଁକି ତୁ କାହିଁକି ତୁ ସଂଗଠନ ପାଇଁ କାମ କରୁନୁ? ଆଠ ବର୍ଷ ସେଠୁ ନେଇଗଲେ କ'ଣ ନା ଚୋକା ଛକକୁ ନେଇଗଲେ, ଚୋକା ଛକ ନେଇକି ସନ୍ଧ୍ୟାବେଳେ ତାକୁ ସପନ ସର ନାୟକ କହିଲା ଗହପୁର ଯିବା, ଗହପୁର ନେଇକି କହିଲା ତାକୁ ନେଇଗଲେ। ଆମେ ରାତି ଠୁ 11:00 ଫୋନ କଲୁ ତାଙ୍କ ଦାଦାଙ୍କର ସୁଇଚ୍ ଅଫ୍, ସେଟା ଆମେ ଆଜ୍ଞା ଶୋଇଲୁ, ଫୋନ କରିସାରିଲା ପରେ ଶୋଇଲୁ। ତାପର ଦିନ ଆପଣ ଯଦି ଡକା ହେଲେ ଆପଣ ଗଲେ କ'ଣ ଦୃଶ୍ୟ ଥିଲା ସେଠି, କ'ଣ କୁହାଗଲା ଆପଣଙ୍କୁ? ମୋତେ କୁହାଗଲା ତୁ ମୁଖା କିଣି ଦେ, ଗୁରୁଜୀଙ୍କ ଆଦେଶ ଅଛି, ଯଦି ମୁଖା କିଣି ନଦେବୁ ତାହେଲେ ତୋତେ ତୋ ତଟାଳିଆ ମାରିଦେବୁ। ଆପଣ ଦାଦାଙ୍କ ମୃତଦେହ ଦେଖିଥିଲେ? ଆଜ୍ଞା। ଦାଦାଙ୍କ ମୃତ କିଛି ଆଘାତ, କୋଡି ଚିହ୍ନ, କିଛି ମାଡ଼ର ଚିହ୍ନ ଲାଗିଥିଲା? ଆଜ୍ଞା, ରକ୍ତ ଲାଗିଥିଲା ଆଖିଟି, ରକ୍ତ ଲାଗିଥିଲା। ସେମାନେ କ'ଣ କହିଲେ, କେମିତି ମୃତ୍ୟୁ ହେଇଛି ବୋଲି କହିଲେ? ହାର୍ଟ ଆଟାକ୍ ଚାଲିଗଲେ ଦାଦା, ହାର୍ଟ ଆଟାକ୍ରେ। ଆପଣଙ୍କୁ ଶବ ଦେଲେନି? ମୁଁ କହିଲି ମୋତେ ଶବଟା ଦିଅ, ମୋ ପରିବାର ଦେଖିବେ। ହଁ, ମୋ ଦାଦା ଅଛନ୍ତି, ମୋ ସାନ ଭାଇ ବି ଅଛି, ମୋ ବାପା ବି, ମୋ ମା ବି ଅଛନ୍ତି, ମୋ ଶବଟା ମୋତେ ଦିଅ। ନା ଶବ ଦିଅନି, ଗୁରୁଜୀଙ୍କ ଦେଶ ଅଛି, ଗୁରୁଜୀ ନିର୍ଦ୍ଦେଶରେ ଟିକେ ଶବ ସଂସ୍କାର କରାହବ। ମାନେ ସମାବେଶରେ ଜଣଙ୍କୁ ନେଲେନି ବୋଲି ପିଟିପିଟି ମାରିଦେଇକି ପଡ଼ିଦେଲେ? ଆଜ୍ଞା। ଆଚ୍ଛା, ଆପଣ ତାପରେ FIR ଦେବାକୁ ଆପଣଙ୍କ ଉପରେ ପ୍ରେସର ଚାପ ପକେଇଥିବେ, ଧମକେଇଥିବେ? ଆଜ୍ଞା, ସେଇଠି କହିଲେ, ସେଇଠି କହିଲେ ଅସ୍ଥି ନେଇକି ଯା, ଆଉ କେସ୍ ବାସ କରିବୁନି, ଯଦି କେସ୍ କରିବୁ ଆମ ଗୁରୁଜୀଙ୍କ ହାତ ବହୁତ ଲମ୍ବା ଅଛି, ଆମ ଗୁରୁଜୀ କେସ୍ରୁ ମୁକାଳିବେ, ଯେହେତୁ INGP ଅଛନ୍ତି ସେ ମୁକାଳିବେ। ଜାଣିଶୁଣି ଦେଖିଲେ ସବୁ 2 ତାରିଖ ଦିନ, ସେଇଦିନ ପୁଲିସ ଏତେ ଦିନ ହେଲା ଧରୁନଥିଲା? ନାଇଁ ଆଜ୍ଞା।
ओके मुँ आसबि आपंक रिएक्शन नेबि आम सहित रमेश नायकंक पत्नी जोड़ी होती जे निर्यातनार कला कहानी देखी मौसी आपण ये स्टूडियो बसते आपण आखिर लुह से दिन जहाँ आपण कांदुले और कहते जे रमेश मानस दास को गिरफ्त कर सी आम जीवन को बर्बाद करम भविष्य को भांगी दे आज मानस दास गिरफ्त होऊसी आज्ञा मानस दास गिरफ हो आज आम बहुत खुशी आज्ञा सी जो कांड गुरा करा से गुराक आम मन कहला भाया देखा आखिरे देखा जामको अवस्था कर आम आठ पांच सात वर्ष होगा आम जंगल पड़ी कि भोगुचु से आउ से गिरफ्त होमको आज बहुत खुशी लगुच मौसी आप पुणी घर को फेरबे आप प्रशासन पुलिस को अनुरोध करेंगे जे आप पुणी से आप घर को फेरे बोली आम आज्ञा जीवन आम आम जो अच्छे से रहीमु आमको केमी सरकार कौटी जगह दे टे आम से रही पचा आम से जगह को आज जीवन आमको जगह को गला मान आमको से मारिया कथा मारिदेवे मानस दास को की दंड मिलवा कथा मौसी मानस दास को की दंड मिलवा कथा ताकुर कठण कठण दंड देवा कथा ताकु केबे छाड़नते नै ताकु आमे न्याय पाइला पजंते ताकु कठण तो कठण दंड दियो ताकु कठोर कठोर दंड दिया जीवा दरकार बहुत बहुत धन्यवाद आम सहित जोड़ी हेतिले बसंत जे होचंती सत्यव्रतक पुतुरा आम सहित जोड़ी हेतिले रमेश नायक एवं तांका पत्नी एवं आम सहित मैडम कल्पना पटनायक जोड़ी होते कटक्रु बड़ कथा जे जो कांथर दृश्य देखुं से कांथ कहि जे कि भाव सुरक्षा दि जाइला मानस दास और मनोरंजन दास को दुई भंड ना आगुरी अभोग था किंतु बीजेडीर हेवीवेट मैंने जा नतमस्तक होते प्रणाम करुते यहीटा विश्वास बढ़ाऊ साधारण लोकंर गरीब दलित निरीह दलित आदिवासी मानकर एवं बड़ प्रश्न जे एत दिन कहीं विलंब कले मसे आगुरी एफआईआर होता मानस दास पाखे कहीं पहुंची पार ना पुलिस ना ये चाप थी निर्देश थी जिते बड़े अर्गस बारंबार खबर प्रसारण है ये जो मैंने आज मो सहित लाइव थे से स्वर उठेले से स्वर सहित आम सामिल हलु बाध्य चापर गिरफ्त करु सजा और दंड विरोध में जो दफा लगी ये संगीन दफा एवं यहाँ जदि प्रमाणित हुए तेल ये दिज भंड बाप पु जेल जिबे एवं सजा हाब ये आशा रखिंट जो माने पीड़ित समस्या सही रोकटोक रखुच्छी जय जगन्नाथ।